ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ପଡ଼ିଲୁଣି ଯିବା ପାଇଁ। କେଉଁଠିକି ଯିବା ପୁଅକୁ ପଚାରିବା। ବାବା, ଆଜି କେଉଁଠିକି ଯିବା? ସ୍କୁଲ। କ'ଣ ଆଜି? Independent day. ଆମେ ଯାଇକି ସ୍କୁଲରେ ପହଞ୍ଚିଗଲୁ। ତାପରେ ସ୍କୁଲରେ ପତାକା ଉତ୍ତୋଳନ ହେଲା। ପତାକା ଉତ୍ତୋଳନ ସରିଲା ପରେ ସେଠିକାର ଏସ୍ ପି ଆସିଥିଲେ, ସେଇଠି ଇନଭାଇଟ୍ କରାଯାଇଥିଲା। ତାପରେ ନ୍ୟାସନାଲ୍ ସଙ୍ଗ୍ ଆମେ ସମସ୍ତେ ମିଶିକି ଗାଇଲୁ। ଗାଇସାରି ପିଲାମାନେ ବି, ସବୁ ପିଲାମାନେ ରେଡ଼ି ହେଇଯାଇଥିଲେ ଯେ ମାର୍ଚ୍ଚ ଫାଷ୍ଟ ପାଇଁ, ପ୍ୟାରେଡ଼ ପାଇଁ ସମସ୍ତେ ରେଡ଼ି ହେଇଯାଇଥିଲେ। ଦେଖନ୍ତୁ, କେମିତିଆ ଲାଇନ୍ ହେଇକି ସବୁ ପିଲାମାନେ ଛିଡ଼ା ହେଇଯାଇଛନ୍ତି ସେମାନେ ସମସ୍ତେ ଆଗ୍ରହରେ ସହ। ତାପରେ ଆସିଗଲେ ଡ୍ୟାନ୍ସ ପାଇଁ। ଇଏ କ୍ଲାସ୍ 3, 4, 5 କ୍ଲାସ୍ର ଝିଅମାନେ, ସେମାନେ ଝିଅ ପୁଅ ସମସ୍ତେ ଆସିଗଲେ। ସେମାନେ ଡ୍ୟାନ୍ସ କରିବେ ଏବେ। ଦେଖନ୍ତୁ, ପିଲାମାନେ କେତେ ଭଲ ଡ୍ୟାନ୍ସ କରୁଛନ୍ତି। ଯାହା ବି କରୁଛନ୍ତି, ବହୁତ ଭଲ ଲାଗୁଛି। ସେମାନଙ୍କୁ ଶିଖେଇଥିବା ଟିଚର୍ମାନଙ୍କୁ ବି ବହୁତ ଧନ୍ୟବାଦ। ସେ ବହୁତ ସୁନ୍ଦର ତାଙ୍କୁ ଶିଖେଇଛନ୍ତି। ସେମାନେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ମୁଁ ତ ବହୁତ ଏନ୍ଜୟ କଲି। କେମିତି ସମୟ ସବୁ ଚାଲି ଯାଉଥିଲା, କିଛି ବି ଜଣା ପଡ଼ୁନଥିଲା ମୋତେ। ବସୁ ବସୁ ମୁଁ ପୁରା 2 ଘଣ୍ଟା ସେଇଠି ବସିଯାଇଛି। ବହୁତ ଭଲ ଲାଗୁଥିଲା। ତାପରେ ଆସିଗଲେ ଏମାନେ କ୍ଲାସ୍ 1, 2, 3ର ଛୋଟ ପିଲାମାନେ। ସେମାନଙ୍କୁ ବି ଗୋଟେ ଅଲଗା ଗୀତରେ ଡ୍ୟାନ୍ସ ଶିଖାଯାଇଥିଲା। ସେମାନେ ବି ବହୁତ ଭଲ ଡ୍ୟାନ୍ସ କରୁଥିଲେ। ସବୁ ଦେଶାତ୍ମକ ବୋଧ ଗୀତ ଥିଲା। ଦେଖନ୍ତୁ, ପିଲାମାନେ କେମିତି କରୁଛନ୍ତି। ତାପରେ ଗୋଟେ କୁନି ପିଲା, ପୁରା ଏଲ୍ କେ ଜିରେ ପଢ଼ୁଛି, ପୁରା ଛୋଟ ପିଲା ଗୋଟେ ଆସିଲା। ସିଏ ହେଉଛି ସ୍ପିଚ୍ ଦେବ। ବହୁତ ସିଏ ବି ଫ୍ରିଡ଼ମ୍ ଫାଇଟର୍ର ଡ୍ରେସ୍ ପିନ୍ଧିଥିଲା। ବହୁତ ଭଲ ଲାଗୁଥିଲା। ସେ ପିଲାଟି ବହୁତ କମ୍ ସମୟ ପାଇଁ କହିଲା, କିନ୍ତୁ ବହୁତ ଭଲ କହିଲା। ଆଉ ଗୋଟେ ଛୋଟ ଝିଅ ଆସିଲା। ଏ ଝିଅ 5 କ୍ଲାସ୍ କି 6 କ୍ଲାସ୍ରେ ପଢ଼ୁଛି, ଅବଶ୍ୟ ମୁଁ ଜାଣିନାହିଁ, କିନ୍ତୁ ସେ ଝିଅ ହିନ୍ଦୀରେ ସ୍ପିଚ୍ ଦେଉଥିଲା। ଆଉ ସିଏ ବିହାରର ଝିଅ ଥିଲା, କିନ୍ତୁ ବହୁତ ଭଲ କହିଲା। ଝିଅଟିକି ବି ବହୁତ ଧନ୍ୟବାଦ। ତାପରେ ଆସିଲେ ଏମାନେ 9, 10, 8 ଷ୍ଟାଣ୍ଡାର୍ଡ଼ର ଝିଅମାନେ। ସେମାନେ ଏମାନେ ସବୁ ଫୋକ୍ ଡ୍ୟାନ୍ସ କଲେ ତାଙ୍କ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି। କିନ୍ତୁ ତାଙ୍କ ଡ୍ୟାନ୍ସ ବି ବହୁତ ଭଲ ଲାଗୁଥିଲା। ସେମାନେ ବି ବହୁତ ଏନ୍ଜୟ କରି କରିକି ଡ୍ୟାନ୍ସ କରୁଥିଲେ। ବହୁତ ଭଲ ଲାଗୁଥିଲା। ସେମାନଙ୍କ ଏନ୍ଜୟରେ ଆମେ ବି ବହୁତ ଏନ୍ଜୟ କରୁଥିଲୁ। ବହୁତ ଭଲ ଲାଗୁଥିଲା। ପେରେଣ୍ଟସ୍ ବି ବହୁତ ଆସିଥିଲେ ସେଠିକି। ସମୟ ତ ବହୁତ ଜଲ୍ଦି ଜଲ୍ଦି ଚାଲି ଯାଉଥିଲା। ମୋତେ ଲାଗୁଥିଲା ଆଉ ଟିକେ ସମୟ ରହିଯାଆନ୍ତା କି। ମୁଁ ଏମିତି ଦେଖି ଚାଲନ୍ତି। ବହୁତ ଭଲ, ବହୁତ ଭଲ ଲାଗୁଥିଲା। ବହୁତ ଖୁସି ଲାଗୁଥିଲା। ମୋ ପୁଅର ବି ଦୁଇ ତିନିଟା ଡ୍ୟାନ୍ସ ଥିଲା। ସେ ବି ଡ୍ୟାନ୍ସ କରିବ ୟା ପରେ, ସେମାନଙ୍କ ପରେ। ସେମାନଙ୍କ ସମୟ ଅନୁସାରେ ସେମାନେ ଜଣେ ଜଣେ ଟିମ୍କୁ ଛାଡ଼ୁଥିଲେ। ତା ବାବା ଆଉ ମୁଁ ବସିକି ତ ଆମେ ବସିକି ଆମ ସ୍କୁଲ ଟାଇମ୍ର କଥା ମନେ ପଡ଼ିଯାଉଥିଲା। ଆମେ ବି ଦୁଇ ଜଣ ସେୟାର କରୁଥିଲୁ, ଆମେ କ'ଣ କ'ଣ କରୁଥିଲୁ ସ୍କୁଲରେ। ପୁରା ପିଲାଦିନ ଆମର ବି ମନେ ଆସିଯାଉଥିଲା, ମନେ ପଡ଼ିଯାଉଥିଲା ସେଇ ସବୁ କଥା। ମୁଁ ସ୍କୁଲ ଟାଇମ୍ରେ କ'ଣ କ'ଣ କରୁଥିଲି, ସେଇଟା ମୁଁ ବି ତାଙ୍କୁ କହୁଥିଲି। ସେ ବି ସ୍କୁଲ ଟାଇମ୍ରେ ସିଏ କ'ଣ କ'ଣ କରୁଥିଲେ, ଏମିତି ଅଗଷ୍ଟ 15, ଜାନୁଆରୀ 26, ଗଣେଶ ପୂଜା, ସରସ୍ୱତୀ ପୂଜା କି ସ୍କୁଲରେ ଅଲଗା କିଛି ଫଙ୍କସନ୍ରେ, ଆନୁଆଲ୍ ଫଙ୍କସନ୍ରେ ଆମେ ସବୁ କ'ଣ କ'ଣ କରୁଥିନୁ, ସେସବୁ ଆମେ ବି ମନେ ପକାଉଥିନୁ ସେଇଠି ବସିକି। ଛୋଟବେଳ କଥା ମନେ ପଡ଼ିଯାଉଥିଲା। ଦେଖନ୍ତୁ, ଏ ଯେଉଁ ହ୍ୱାଇଟ୍ ଡ୍ରେସ୍ରେ ଏ ପିଲାମାନେ ସତରେ ଗୋଟେ ଗୋଟେ ପରି ଭଳିଆ ଦେଖାଯାଉଛନ୍ତି, ପରି ଭଳି ଲାଗୁଛନ୍ତି। ବହୁତ ଭଲ ଡ୍ୟାନ୍ସ କରୁଥିଲେ। ବହୁତ ଭଲ, ଯାହା ବି କରୁଛନ୍ତି ବହୁତ ଭଲ ଲାଗୁଥିଲା। ବହୁତ ଏନ୍ଜୟ କରୁଥିଲୁ ଆମେ ସମସ୍ତେ। ଦେଖନ୍ତୁ, ସେମାନେ ମାନେ ଝିଅମାନେ ଖାଲି ପାଠ ପଢ଼ା ସହିତ ନୁହେଁ, ଏମାନେ ଏଇସବୁରେ ବି, କଳାରେ ବି ବହୁତ ନିପୁଣ। ଏଇ ଝିଅମାନେ, ଝିଅମାନେ ହିଁ ବେଶୀ ଏଇସବୁ କଳାରେ ନିପୁଣ ଥାଆନ୍ତି ପୁଅମାନଙ୍କ ଅପେକ୍ଷା। ଦେଖନ୍ତୁ, ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ତାପରେ ମୋ ପୁଅର ଆସିଲା ଡ୍ୟାନ୍ସ। ଏଇଥିରେ ମୋ ଏଇ ଗ୍ରୁପରେ ମୋ ପୁଅ ଅଛି। ଏଇ ଗ୍ରୁପରେ 4, 5, 6, 7 ସବୁ ଗ୍ରୁପରେ ଅଛନ୍ତି ପିଲାମାନେ। ଏଇଥିରେ ମୋ ପୁଅ ବି ଅଛି, ଡ୍ୟାନ୍ସ କରୁଛି। ମୋ ପୁଅର ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗୁଛି ତ କହିବେ କମେଣ୍ଟରେ। ତାପରେ କିଛି ପିଲା ଆସିଲେ। ଯେ ଏମାନେ ବୋଧେ 6 7 କ୍ଲାସ୍ର ପିଲାମାନେ ୟୋଗା କରିବାକୁ। ଦେଖନ୍ତୁ ଏମାନେ କେମିତି ୟୋଗା କରୁଛନ୍ତି, ବହୁତ ଭଲ ଲାଗୁଛି। ୟୋଗା ଶିଖାଉଛନ୍ତି ଏ ପିଲାମାନଙ୍କୁ, ୟୋଗା ଶିଖା ହେଇଛି। ଏମାନେ ସମସ୍ତେ ଆମକୁ ସବୁ ଶିଖେଇଲେ କେମିତି ୟୋଗା କରୁଛନ୍ତି। ଦେଖନ୍ତୁ ଆଉ ଏଇ ଛୋଟ ଛୋଟ ପିଲା ହିଁ ଆମ ଦେଶର ଭବିଷ୍ୟତ। ଆମେ ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ ଇଣ୍ଡିପେଣ୍ଡେଣ୍ଟ ଡେ ଆସିବ ମାନେ କି ସାଧାରଣତନ୍ତ୍ର ଦିବସ କି କିଛି ବି ଏମିତି ଦିବସ ଆସିବ ମାନେ ଆମେ ପୁରା ଖୁସି ଥାଉ। କେବେ କେତେବେଳେ ସକାଳ ହେବ ଆମେ ସ୍କୁଲ ଯିମୁ, ଯାଇକି ଏମିତି ସବୁ ଯେଉଁ ସକାଳରେ ଆମର ଯେଉଁ ମର୍ଣ୍ଣିଂରେ ବୁଲାଯାଏ, ଯେଉଁ ପ୍ରଭାତ ଫେରି ହୁଏ, ସେଇଟା କରିବୁ। ତାପରେ ସ୍ପିଚ୍ ଦେବୁ, ତାପରେ ସ୍ଲୋଗାନ କହିବୁ। ସବୁ ପାଇଁ ବହୁତ ଏକ୍ସାଇଟମେଣ୍ଟ ଆମ ଭିତରେ ଥାଏ। ଆଉ ସେମିତି ହେଲା। ତାପରେ ପ୍ରିନ୍ସିପାଲ୍ ମ୍ୟାମ୍ ଆସିଲେ, ସିଏ ବି ସ୍ପିଚ୍ ଦେଲେ, କିଛି କହିଲେ, ପିଲାମାନଙ୍କୁ ଶିଖେଇଲେ ଇଣ୍ଡିପେଣ୍ଡେଣ୍ଟ ଡେ କେମିତି କ'ଣ କ'ଣ ପାଇଁ ପାଳନ କରାଯାଏ। ପୁଣି ଥରେ ମୋ ପୁଅର ଆସିଲା ଡ୍ୟାନ୍ସ। ମୋ ପୁଣି ଥରେ ମୋ ପୁଅ ଆସିଲା ଡ୍ୟାନ୍ସ କରିବାକୁ। ପୁଣି ତାଙ୍କ ଗ୍ରୁପ୍ ଆସିଲେ, ସେମାନେ ଆସିକି ପୁଣି ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲେ। ଆଉ ମୋ ପୁଅ କିନ୍ତୁ ବହୁତ ଲାଜକୁଳା, ସେ କ୍ୟାମେରା ଫେସ୍ କରିବାକୁ ତାକୁ ବହୁତ ବହୁତ ଇଏ ଡର ଲାଗେ, ସେଇଥିପାଇଁ ସେ ସବୁବେଳେ ପଛରେ ରୁହେ। ଯାହା ବି ହଉ ଛୋଟ ପିଲା, ଯାହା ହଉ ସେମାନେ ବହୁତ ଭଲ ଭଲ ମାନେ ମନେ ରଖିକି ସେମାନେ ମନେ ପକେଇକି ନାଚୁଛନ୍ତି, ବହୁତ ଭଲ ଲାଗୁଛି। ସେଇ ଟାଇମ୍ରେ ତ ଆମେ ଛୋଟବେଳେ ଆମର ତ ମନେ ହିଁ ରହୁନଥିଲା। ଏ ପିଲାମାନେ କ'ଣ ମାନେ ବହୁତ ଭଲ ଦିମାଗରେ ରଖିକି ଭଲ ପାଠ ସହିତ ବି ଭଲ ଏସବୁ ଡ୍ୟାନ୍ସ ମନେ ରଖିଛନ୍ତି, ବହୁତ ଭଲ ଲାଗିଲା। ଦେଖନ୍ତୁ କେମିତି ସେମାନେ ଷ୍ଟେପ୍ କରୁଛନ୍ତି, ସେ ଷ୍ଟେପ୍ ଗୁଡ଼ାକ ବହୁତ ଭଲ ଲାଗୁଛି ଦେଖିବାକୁ। ସମୟଟା ଅଟକି ଯାଆନ୍ତା କି ଏମିତିଆ ପିଲାମାନେ କରିଚାଲନ୍ତେ, ଆମେ ଦେଖନ୍ତୁ ଏମିତି ମନ କହୁଛି। ଦେଖନ୍ତୁ କେତେ ସୁନ୍ଦର ଷ୍ଟେପ୍ ସେମାନେ କରୁଛନ୍ତି। ପିଲାମାନେ ବେଳେବେଳେ ଭୁଲି ବି ଯାଉଛନ୍ତି, କିଏ କିଏ ଭୁଲି ବି ଯାଉଛନ୍ତି, ସେଥିରେ ସେମାନେ ପୁଣି ଆଉ କାହାକୁ ଦେଖିକି ଶିଖି ଯାଉଛନ୍ତି, ଶିଖିକି କରୁଛନ୍ତି। ଦେଖନ୍ତୁ ପଛରେ ଆହୁରି ଛୋଟ ଛୋଟ ପିଲା ବସିଛନ୍ତି, ସେମାନେ ବି ଏମାନଙ୍କୁ ଦେଖୁଛନ୍ତି। କିନ୍ତୁ ଏମାନଙ୍କର ବହୁତ ମାନେ ଭଲ, ବହୁତ ସେ ସ୍କୁଲରେ ବହୁତ ଭଲ ଡିସିପ୍ଲିନ୍, ପିଲାମାନଙ୍କୁ ବହୁତ ଭଲ ସେ ଶିଖେଇଛନ୍ତି, ବହୁତ ଭଲ ଡିସିପ୍ଲିନ୍। ସେ ପିଲାମାନେ ପୁରା ସମସ୍ତେ ଲାଇନ୍ ହେଇକି ଯିବା, ଲାଇନ୍ ହେଇକି ଡ୍ୟାନ୍ସ କରିବା, ଏତେ ପିଲା କିନ୍ତୁ ସେମାନେ ବହୁତ ଭଲ ଡିସିପ୍ଲିନ୍ରେ ଥିଲେ, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ କେମିତିଆ ସମସ୍ତେ ଲାଇନ୍ ହେଇକି ଯାଉଛନ୍ତି, ଆଉ ତାଙ୍କ କୋଚ୍ ବି ତାଙ୍କୁ ପୁରା ଗାଇଡ଼ କରୁଛନ୍ତି। ଦେଖନ୍ତୁ ପିଲାମାନେ କେତେ ଡିସିପ୍ଲିନ୍। ଯାହା ହଉ ସେ ଆମ ଟାଇମ୍ରେ ତ ଆମେ ଏତେ ସବୁ ଥିଲାନି, ଆମ ବେଳେ ସେଗୁଡ଼ା ସବୁ ମନେ ପଡ଼ିଯାଉଥିଲା, କିନ୍ତୁ ଏ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ତାଙ୍କ କୋଚ୍ ବି ଆସିଲେ, ଏବେ ଆସିଗଲେ 7 8 9ର ପିଲାମାନେ। ଦେଖନ୍ତୁ ଏମାନେ ବି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିକି କେତେ ସୁନ୍ଦର, ଏମାନେ ବି ଗୋଟେ ଭଲ ଦେଶାତ୍ମକ ବୋଧ ଗୀତରେ ଭଲ ଡ୍ୟାନ୍ସ କରୁଥିଲେ, ଝିଅ ପୁଅ ମିଶିକି। ଦେଖନ୍ତୁ ଆମକୁ ଟିକେ କାନାଡ଼ାର ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ସେମାନେ କାନାଡ଼ା ଗୀତରେ କରୁଥିଲେ, କିନ୍ତୁ ରିଦିମ୍ ତ ଆମକୁ ଜାଣି ହେଉଥିଲା, ବହୁତ ଭଲ ଲାଗୁଥିଲା, ଏନ୍ଜୟ କରୁଥିଲୁ। ତାପରେ ସେମାନେ ସମସ୍ତେ ସେଲ୍ୟୁଟ୍ କଲେ, ତାପରେ ସେମାନେ କଲେ। ତାପରେ ଯେଉଁ ଏସ୍ ପି ସାର୍ ଆସିଥିଲେ, ତାଙ୍କୁ କୁହାହେଇଥିଲା, ସିଏ ବି ସ୍ପିଚ୍ ଦେଲେ। ଆଉ ସାର୍ ବି ବହୁତ ଭଲ, ଆଉ ସାର୍ ବି କହିଲେ କି ମୁଁ ବି ବହୁତ ଏନ୍ଜୟ କଲି। ତାପରେ ପିଲାମାନେ ସମସ୍ତେ ଦେଖନ୍ତୁ କେମିତି ଗ୍ରୁପ୍ ହେଇକି ସେମାନେ ପତାକା ପିରାମିଡ଼ କରିକି ସେମାନେ ହେଉଛି ପତାକା ଉଡ଼େଇଲେ। ଦେଖନ୍ତୁ କେତେ ସୁନ୍ଦର ପିରାମିଡ଼ କରୁଛନ୍ତି। 3-4 ଜଣ ଗ୍ରୁପ୍ ଥିଲେ, ସବୁ ଗ୍ରୁପ୍ ମିଶିକି ସେମାନେ ଜଣେ ପରେ ଜଣେ, ଜଣେ ପରେ ଜଣେ ଆସିକି ଦେଖନ୍ତୁ କେମିତି ପିରାମିଡ଼ କରିକି, ଦେଖନ୍ତୁ କେମିତିଆ ସେମାନେ ଇଏ କରୁଛନ୍ତି। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଆମ ତ୍ରିରଙ୍ଗା ଉଡ଼ଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପିଲାମାନଙ୍କର ସବୁ ଆକ୍ଟିଭିଟି। ତାଙ୍କ କୋଚ୍ ବି ସେମାନଙ୍କୁ ବହୁତ ଗାଇଡ଼ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସବୁ ସେମାନେ ଶିଖିଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। Thank you ସାର୍ମାନଙ୍କୁ, thank you କୋଚ୍କୁ ବି ବହୁତ thank you. ସେମାନେ ଏତେ ସବୁ ତାଙ୍କ ପାଇଁ କଷ୍ଟ କରିଛନ୍ତି, ତାଙ୍କୁ ଶିଖେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସେମାନେ ଶିଖିଛନ୍ତି ପିଲାମାନେ। ଜଣେ ପରେ ଜଣେ, ଜଣେ ପରେ ଜଣେ ଏମିତି ଆସିକି ସମସ୍ତେ କରୁଛନ୍ତି, ଗୋଟେ ଗୋଟେ ଗ୍ରୁପ୍ ହେଇଯାଇଛନ୍ତି। ଦେଖନ୍ତୁ ଏଇ ଛୋଟ ପିଲା ଦୁଇଟା ଦେଖନ୍ତୁ କେମିତି ନଇଁକି ରହିଛନ୍ତି। ବହୁତ ଭଲ ଲାଗୁଛି। ତାପରେ ମୋ ପୁଅ ଟିକେ ସେଲ୍ୟୁଟ୍ କଲା। ତାପରେ ଆମେ ପଳେଇ ଆସିଲୁ, ଡାବ ପିଇଲୁ ଆଉ ରୋଡ଼ରେ ଡାବ ପିଇଲୁ। ଯେହେତୁ ସକାଳୁ ଆମେ କିଛି ବି ବେଶୀ ଖାଇକି ଯାଇନଥିଲୁ। ତାପରେ ଘରେ ଆସିକି ଭାତ ଆଉ ଭେଣ୍ଡି ଆଳୁ ତରକାରୀ, ତାପରେ ଡାଲି, ତାପରେ ଦେଖନ୍ତୁ ଲଙ୍କା ଭଜି, ପକୁଡ଼ି ଆଉ ବିମ୍ସ ଆଳୁ ଭଜା। ଏଇଠି ତ ଗୁଆଁର କୁହନ୍ତି ଏଇଟାକୁ, ବିମ୍ସ ଆଳୁ ଭଜା। ଆଉ ଯେଉଁ କ'ଣ ଏଇଟା ଭେଣ୍ଡି, ଯେଉଁ ପୋଟଳ ତରକାରୀ ବନେଇକି ଖାଇଲୁ।